କାଲି ବେଲେ ସାରା ପୋଲିସ କି ପାଣି କହିଲୁ ମୁଁ ପଛରେ ପଡି ଯାଇଛି। ଏଇ ମୁଁ ଗୋଟେ କାମ କରୁଛି, ମୁଁ ଓଡିଶା ଛାଡି ଆନ୍ଧ୍ରା ପଳଉଛି। ମତେ ବି ସାଙ୍ଗରେ ନେଇଯାଉ। ତୁ ସାଡେ ଯାଇ କାମ କରିବେ? ଏଇ ର ଚାଷବାସ କର। ମୁଁ ଏବେ କଣ କରିବି? କୁଆଡେ ଯିବି? କୁଆଡେ ଯିବି ମୁଁ? ତୋର ସବୁ ରାସ୍ତା ବନ୍ଦ ହେଇସାରିଛି କାଳି। କିଏ ବେ ତୁ? ଅଂଶୁମାନ ପଟ୍ଟନାୟକ। ଆଗ ତତେ ମୁଁ ମାରିବି। ଏଠିକି ଯା, ଖେଳିବା କଥା ଜେଲ ଭିତରେ ଖେଳି। ଆଚ୍ଛା କାଳି, ତୁ ଗୋଟେ ଭଲ କାଳିସି ନାଚୁ। ତାହେଲେ ଗୋଟେ ହେଇଯାଉ। କଣ କାଳିସି ନାଚ। ମୁଁ କାଳିସି ନାଚିବି? ହଁ। ଆଚ୍ଛା କାଳିସି ନାଚିଲେ ତ ମତେ ଛାଡ଼ିଦବ? ଛାଡ଼ିଦବା। ଛାଡ଼ିଦବ ତ? ଫାଇନାଲ? ହଁ। ଦେଖ ଏ କାଳିର କାଳିସି ରୂପ ଦେଖ। ବେଲେ ସ୍ମୃତି ଏ କାମ ଦେଖିଛୁ? ତୋ କଇତାକୁ ଦେଖିଛୁ? ଭଲ ମଣିଷ ହେଇଗଲି, ଭଲ ମଣିଷ ହେଇଗଲି। ଆମେ ସୁଖରେ ସଂସାର କରିବୁ। ଏଇ ଦେଖି ଗୋଟେ ପିଲା ନଷ୍ଟ ହେଇଛି, ମନ କଷ୍ଟ କରୁଛୁ। ଲାଇନ ଲଗେଇଦେଲୁ ରେ। ଆମେ ଗୋଟେ କାମ କରିବା, ଆମେ ଓଡିଶା ଛାଡି ଆନ୍ଧ୍ରା ପଳେଇବା। ଆଲେ ତୁ ଭଲ ମଣିଷ। ଶୁଣ ମୁଁ ଭଲ ମଣିଷ ହେଇଗଲି। ଗୋଟେ ଇନଷ୍ଟାରେ ଛି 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 ନନି ଛି କରିଦେଲି। ତୋ ଜୀବନରେ କେବେ ବି ଭଲ ମଣିଷ ହେଇପାରିବ। ଭଲ ହେଇଗଲି। ତୁ ଯେତେବେଳେ ମତେ ମାରୁ ଡରେଇକି କଣ କହୁ? కొంచెం చెడ్డ నా పేరు నలంచు నట్టులోజు, నా సుస్థలం రామేశ్వరం, కొంచెం కొంచెం చెడ్డ। స్మృతి এখানে কোডেন্ডু বন্ধু তো ভଳି পাপি বঞ্চি রইলে সমাজে অনেক ঝিও বউଙ୍କ জীবন নষ্ট হব। ସେଥିପାଇଁ ମୁଁ ଡିସାଇଡ୍ କରିଛି ତତେ ନିଜ ହାତରେ ମାରିଦେବି। କଣ ସ୍ମୃତି କଣ କଣ ତୋ ପାଇଁ